हिंसा रे मोहर अर्थात राज रास्ता रे हिंसा रे मोहर एवं एक कथा जे हिंसा रे मोहर जो कथा आसुची जे संविधान रे जो मुखबंध रे अहिंसा रो जो नाटक थिला दाबी रो जो नाटक तार जवनिका पड़ी कि एवं जो ड्रामा जो नाटक तार जवनिका पड़ी कि ये बड़ प्रश्न आ मु एक कथा कहूँ जहाँ को निलंबन गोटे ड्रामा करी विजु जनता दल जोहु बाहुबली विधायक जी बीजेपी जने कर्मी को माड़ मारिकी गिरफ होते घंट घोड़ापी चेष्टा करलंबन गोटे ड्रामा मुझे देखेबी आप देखु गोटे वीडियो ए वीडियो सोमवार आप देखु माँ को सम्मान दौर दलर नारा जो नारा एवं से कौन कौन बाहुबली विधायक टे शुणी नि फुल फ्रेम कर चला पूरा प्रेशर रे कुआ होती बस बाउली हो भय धर माँ कौली को कहवापी तुम्हें मंच होनी तुमको शुणापे आई तो शुण ना घर को जा कौली करने कथा बस हाँ भोट दे कह कथा बस भोट दे माँ बनी नोली है भद्रम भोट दे ଭୋଟ ଦେଇଛ ବୋଲି କ'ଣ ମୁଁ ପ୍ୟାଣ୍ଟ ସାର୍ଟ ଖୋଲିଦେବ ମା ଟିକେ ରହ ଗରମ ଅଛି ନା ଟିକେ ସେଠି କହିଲା ପୁରା ପ୍ରେସରରେ କୁହା ହେଉଛି ଟିକେ ବସ ବାଉଳି ହଉ ଟିକେ ଭୟ ଧର ମା କଳିକୁ କହିବା ପାଇଁ ତୁମେ ଏଠି ମଞ୍ଚ ହେଇନି ତୁମକୁ ଶୁଣିବା ପାଇଁ ଆଇଛ ଶୁଣ ନହେଲେ ଘରକୁ ଯା କଳି ଭୋଟ ଦେଇଛ ବୋଲି କ'ଣ ମୁଁ ପ୍ୟାଣ୍ଟ ସାର୍ଟ ଖୋଲିଦେବ ବାହୁବଳି ବିଧାୟକ ପ୍ରଶାନ୍ତ ଜଗଦେବ ଜଣେ ମହିଳା ଭୋଟରକୁ କେଉଁଭଳି ବ୍ୟବହାର କରୁଛନ୍ତି ଦେଖନ୍ତୁ କହୁଛନ୍ତି ଯେ ଶୁଣିବାରେ ଅଛି ଶୁଣ ଏଠି ବସ ନହେଲେ ପଳା ସେ ମହିଳା ଜଣକ କହୁଛନ୍ତି ଯେ ମୁଁ ଭୋଟ ଦେଇଛି ମୁଁ ଅଲବତ୍ ପ୍ରଶ୍ନ ପଚାରିବି ସେ ମହିଳା ହେଉଛନ୍ତି ଗଣତନ୍ତ୍ରରେ ମାଲିକ ଏବଂ ପ୍ରଶ୍ନ ପଚାରିବାର ଅଧିକାର ତାଙ୍କର ଅଛି ଇଏ ବାବୁ କହୁଛନ୍ତି ଯେ ଭୋଟ ଦେଇଛ ବୋଲି କ'ଣ ମା ଭଉଣୀମାନେ ଯେଉଁଭଳି ଭାଷା କହୁଛନ୍ତି ମୁଁ ଆପଣଙ୍କୁ ବ୍ୟବହାର କରିହେବନି ଏଠି ଏବଂ ଏକଥା ବି କହୁଛନ୍ତି ଯେ ଭୋଟ ଦେଇଛ ବୋଲି ଯାହା ପାରି ତାହା କହିବ ସେ କ'ଣ କହିଲେ ସେ ପ୍ରଶ୍ନ ପଚାରିଲେ ଇଏ ଯେତିକି ବଡ଼ ପ୍ରଶ୍ନ ତାଠୁ ବଡ଼ ପ୍ରଶ୍ନ ଯେ ଇଏ ପ୍ରଶାନ୍ତ ଜଗଦେବ ବାହୁବଳି ବିଧାୟକ ସିଏ ଦଳରୁ ନିଲମ୍ବନ ହୋଇଛନ୍ତି ପୁଣି ନିଲମ୍ବନ କିଏ କରିଛନ୍ତି ନିଲମ୍ବନ କରିଛନ୍ତି ଖୋଦ ମୁଖିଆ ବିଜେଡ଼ି ମୁଖିଆ ନବୀନ ପଟ୍ଟନାୟକ ନିଲମ୍ବନ କରିଛନ୍ତି ଟିକେ ନିଲମ୍ବନ ଚିଠିକୁ ଦେଖାନ୍ତୁ ନିଲମ୍ବନ ଅର୍ଡ଼ରକୁ ଦେଖାନ୍ତୁ ମୁଖିଆ ନିଜେ ନିଲମ୍ବନ କରିଛନ୍ତି ତା ମାନେ ମୁଖିଆଙ୍କ ନିଲମ୍ବନ ସଂଜ୍ଞାହୀନ ତା ମାନେ ଏଠି ଧଜିଆ ଉଡ଼ୁଛି ରାଜରାସ୍ତାରେ ହିଂସା ହେଉଛି ଆଉ ଧଜିଆ ଉଡ଼ୁଛି ମୁଖବନ୍ଧରେ ଅହିଂସାର ଦାବି ସମ୍ବିଧାନର ମୁଖବନ୍ଧରେ ଅହିଂସାର ଦାବି ଇଏ ଦେଖନ୍ତୁ ସେପ୍ଟେମ୍ବର ମାସର ଏ ଲେଟର ଯେଉଁଠି ସସ୍ପେଣ୍ଡ କରାଯାଇଥିଲା ବ୍ୟାକ୍ଗ୍ରାଉଣ୍ଡକୁ ଟିକେ ନେବି ଇଏ ହେଉଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡ଼ିର ଇଏଙ୍କର ବାହୁବଳିର ଗୁଣ୍ଡାଗର୍ଦ୍ଦିର ଅନେକ ଏକ୍ଜାମ୍ପଲ ଅଛି ମନମୁଣ୍ଡାରେ କରିଥିଲେ ଜଣେ ମହିଳା ତହସିଲଦାରଙ୍କୁ ଦୁର୍ବ୍ୟବହାର କରିଥିଲେ ଚିଲିକାରେ ଜଣେ ଜେଇଙ୍କୁ ଗାଳିଗୁଲଜ କରିଥିଲେ ଟିକେ ଭିଡ଼ିଓ ଦେଖାନ୍ତୁ ଆପଣ ଦେଖନ୍ତୁ ଫୁଲ୍ ସ୍କ୍ରିନ୍ କରନ୍ତୁ ଇଏ ଦେଖନ୍ତୁ ପ୍ରଶାନ୍ତ ଜଗଦେବ ଏବଂ ତାଙ୍କର ମନମୁଣ୍ଡାର ଭିଜୁଆଲ୍ ଏବଂ ଇଏ ହେଉଛି ଚିଲିକାର ଭିଜୁଆଲ୍ ବାଲୁଗାଁରେ ଜଣେ ଦଳିତ ବିଜେପି କର୍ମୀଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କୁ ପୁଲିସ ବଞ୍ଚାଇବା ପାଇଁ ପୁରା ଚେଷ୍ଟା କରିଥିଲା ବେଲ୍ ଦେବା ପାଇଁ ପୁରା ସମୟ ଦେଇଦେଲା ଏବଂ ପ୍ରଶାନ୍ତ ଜଗଦେବ ବାହୁବଳି ବିଧାୟକ ଏଠି ପ୍ରଶ୍ନ ଯେ ନିଲମ୍ବନ ଯଦି କରାଯାଇଛି ଏ ନିଲମ୍ବନର ମାନେ କ'ଣ ନିଲମ୍ବନ ମାନେ ସେ ଦଳରୁ ସସ୍ପେଣ୍ଡ ହୋଇଛନ୍ତି ନିଲମ୍ବନ ମାନେ ସେ ମଞ୍ଚରେ ବସିପାରିବେନି କିନ୍ତୁ ଏଠି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଗାଳିଗୁଲଜ କରିଛନ୍ତି ମାଆକୁ ସମ୍ମାନର ନାରାର ଧ୍ୱଜା ଉଡ଼ାଇଛନ୍ତି ଏବଂ ମହିଳାଙ୍କୁ ଗାଳିଗୁଲଜ କରିଛନ୍ତି ତା ମାନେ ଇଏ ସସ୍ପେନ୍ସନ୍ ଇଏ ଗୋଟେ ଡ୍ରାମା ଆଉ ଅହିଂସା ସମ୍ବିଧାନର ମୁଖବନ୍ଧରେ ଅହିଂସା
ये भी केवल दावी, ये दावी, ये केवल नाटक, ये केवल ड्रामा।